ହେଇଛି ଆପଣ କେମିତି ଜାଣିଲେ? ମୁଁ ବଜାରରେ ଛିଡ଼ା ହେଇଥିଲି, ସେ ଡେଇଁକିରି ଏପଟୁ ଗଛ ଭିତରେ ପଶିଗଲା। ସେ ଆପଣଙ୍କର କ'ଣ ହବ? ଭାଇ ହବ, ଭାଇ ହବ, ବିଲରେ କାମ କରୁଥିଲା। ହଁ, ବର୍ତ୍ତମାନ ଆପଣ ତାକୁ ନେଇଯାଉଛନ୍ତି ମେଡ଼ିକାଲ, ପୁରୀ ରେଫର କରୁଛନ୍ତି। ହଁ ହଉ, ଧନ୍ୟବାଦ। ଆମେ ମାନ୍ୟବର ସରକାରକୁ ଅନୁରୋଧ କରୁଛୁ, ସେ ଦିଗ ପ୍ରତି ଟିକେ ଅନୁଧ୍ୟାନ କରନ୍ତୁ, ଆଉ ତୁରନ୍ତ ଫରେଷ୍ଟ ବିଭାଗକୁ ଅନୁରୋଧ କରୁଛୁ, ସେ ଏ ବାରଟିକୁ ଏ ଅଞ୍ଚଳରୁ ଉଦ୍ଧାର କରନ୍ତୁ। ଜନସାଧାରଣ ମାନେ ଦାବି କରୁଛୁ। ଜୟ ହିନ୍ଦ୍, ଜୟ ଭାରତ।